କଅଁଳ ଶରୀରକୁ ବାରମ୍ବାର ଆକ୍ରମଣ କରିଚାଲିଥିଲା ବିରୁଡ଼ି। ଭୋ ଭୋ ହୋଇ କାନ୍ଦି ଚିତ୍କାର କରୁଥିଲା ଶିଶୁ। ହେଲେ ସେ ବିରୁଡ଼ି ନଥିଲା, ଥିଲା ବିରୁଡ଼ି ରୂପୀ ଯମ। ନେଇଗଲା ସାତ ବର୍ଷର ଶିଶୁର ଜୀବନ। ଭଉଣୀ ସହ ଖେଳୁଥିବା ବେଳେ ମାଡ଼ି ଆସିଥିଲା ବିରୁଡ଼ି। ଆଖି ବୁଜା କରିଥିଲା ଆକ୍ରମଣ। ହେଲେ କେଇଟା ମୁହୂର୍ତ୍ତରେ ବିରୁଡ଼ି ସବୁଦିନ ପାଇଁ ମାରିଦେଇଥିଲା ଶିଶୁକୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାର କାଶିଆ ଅଞ୍ଚଳରେ ବଣୁଆ ବିରୁଡ଼ି କାମୁଡ଼ାରେ ଜଣେ ନାବାଳିକାର ମୃତ୍ୟୁ ଘଟିଛି। ଏଥିସହ ଦୁଇଜଣ ନାବାଳିକା ଗୁରୁତର ହୋଇଛନ୍ତି। ମୃତ ନାବାଳିକା ଜଣକ ହେଲେ ନାନିକା ଲାଗୁରି। କେନ୍ଦୁଝର ବଡ଼ବିଲ ଥାନାର କାଶିଆ ଅଞ୍ଚଳର ନାନିକା ଲାଗୁରିଙ୍କୁ ତାଙ୍କ ନିଜ ନାବାଳିକା ଭଉଣୀ ସାଙ୍ଗରେ ଧରି ବିଲକୁ ଯାଇଥିଲେ। ସେମାନଙ୍କ ସହ ଅନ୍ୟ ଜଣେ ସମ୍ପର୍କୀୟ ନାବାଳିକା ଭଉଣୀ ମଧ୍ୟ ଯାଇଥିଲେ। ନାନିକା ଲାଗୁରି ବିଲ ହୁଡ଼ାରେ ଖେଳୁଥିବା ବେଳେ ତାକୁ ପ୍ରଥମେ ବିରୁଡ଼ି ଆକ୍ରମଣ କରିଥିଲା। ଚିତ୍କାର ଶୁଣି ଅନ୍ୟ ଦୁଇ ଭଉଣୀ ତାକୁ ଉଦ୍ଧାର କରିବାକୁ ଆସି ସେମାନେ ମଧ୍ୟ ବିରୁଡ଼ି ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରେନିକୋଟ୍ ଓ ଜାଲ ପରିଧାନ କରି ବହୁ କଷ୍ଟରେ ତିନି ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତିନି ଜଣଙ୍କୁ ପ୍ରଥମେ ଝୁମ୍ପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନାନିକା ଲାଗୁରିଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଭଉଣୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଚମ୍ପରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।